पर्यटकଙ୍କୁ ଆକୃଷ୍ଟ କରୁଛି ତୃପ୍ତି ସଫାରିର ପଶୁପକ୍ଷୀ। ପର୍ଯ୍ୟଟନ ଋତୁ ଆସିଲେ ପର୍ଯ୍ୟଟନସ୍ଥଳୀ ଚଳଚଞ୍ଚଳ ହୋଇଉଠେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ଧାଇଁ ଯାଇଥାନ୍ତି ପର୍ଯ୍ୟଟନସ୍ଥଳୀ ଅଭିମୁଖେ। କେଉଁଠି ଭୋଜି ଭାତର ଆସର ଜମୁଛି ତ କେଉଁଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ଏମିତି ଅନେକ ପର୍ଯ୍ୟଟନସ୍ଥଳୀ ରାଜ୍ୟରେ ଭରି ରହିଥିବା ବେଳେ କେନ୍ଦୁଝର ଜିଲ୍ଲାରେ ରହିଥିବା ବକ୍ସିବାରୀ ଗାଁର ତୃପ୍ତି ସଫାରି ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ସୁନ୍ଦର ପରିବେଶ ମଧ୍ୟରେ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଗଛର ସମ୍ଭାରରେ ସୌନ୍ଦର୍ଯ୍ୟ ବୃଦ୍ଧି କରୁଥିବା ତୃପ୍ତି ସଫାରିର ଅନ୍ୟ ଏକ ଆକର୍ଷଣ ତୃପ୍ତି ସଫାରି ମଧ୍ୟରେ ରହିଥିବା ବିଭିନ୍ନ ପଶୁପକ୍ଷୀ। ସେହି ପଶୁପକ୍ଷୀ ଏବେ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ବେଳେ ପଶୁପକ୍ଷୀଙ୍କୁ ଦେଖି ପର୍ଯ୍ୟଟକ ଖୁବ୍ ଆନନ୍ଦ ଅନୁଭବ କରୁଛନ୍ତି। କେନ୍ଦୁଝର ସହରର ଡୁବୁରି ଯିବା ରାସ୍ତାରେ ନୁଦୁରପଡ଼ା ଛକରୁ ଖୁବ୍ ନିକଟରେ ରହିଛି ବକ୍ସିବାରୀ ଗାଁ ଗ୍ରାମ। ଯେଉଁ ଗ୍ରାମରେ ତିଆରି ହୋଇଛି ତୃପ୍ତି ସଫାରିର ଏକ ମନୋରମ ପରିବେଶ, ଯାହାକି ଏବେ କେନ୍ଦୁଝର ଜିଲ୍ଲାର ଅନ୍ୟ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀର ଶୋଭା ପାଉଛି। ଧଳା ଠେକୁଆ ଆଉ ଧଳା ବତକଙ୍କ କିଚିରିମିଚିରି ରାବରେ ତୃପ୍ତି ସଫାରିକୁ ଭିନ୍ନ ଏକ ରୂପ ଦେଇପାରିଛି। ଖୁବ୍ ସୁନ୍ଦର ଭାବରେ ଏବଂ ସୁରକ୍ଷିତ ଭାବରେ ପଶୁପକ୍ଷୀଙ୍କୁ ରଖି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଥିବା ବେଳେ ଛୋଟ ପିଲାମାନେ ପଶୁପକ୍ଷୀଙ୍କୁ ଦେଖି ଖୁବ୍ ଆନନ୍ଦ ନେଉଥାନ୍ତି। ପାର୍କରେ ବୁଲି ଅବସର ସମୟ କାଟିବା ସହିତ ପଶୁପକ୍ଷୀଙ୍କୁ ଦେଖି ପର୍ଯ୍ୟଟକ ମଧ୍ୟ ଖୁବ୍ ଖୁସି ଥିବା ଦେଖିବାକୁ ମିଳିଛି। ସବୁଠାରୁ ଆକର୍ଷଣୀୟ ହୋଇଛି ତୃପ୍ତି ସଫାରିରେ ରଖାଯାଇଥିବା ମାଛ। ଏକ ପାଣିକୁଣ୍ଡରେ ରଖାଯାଇଥିବା ଭିନ୍ନ ଭିନ୍ନ ଧରଣର ମାଛ ପର୍ଯ୍ୟଟକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ତା ସହିତ ଖୁବ୍ ଆକର୍ଷଣର ମନ ଜିଣିଲା ପରି ପରିବେଶ ସୃଷ୍ଟି କରୁଛନ୍ତି ଧଳା ବତକ ଏବଂ ଧଳା ଠେକୁଆ। ପର୍ଯ୍ୟଟକଙ୍କୁ ଦେଖିଲେ ଠେକୁଆ ଏବଂ ବତକ ଏମିତି କିଚିରିମିଚିରି ରାବ କରନ୍ତି ଯାହାକି ପର୍ଯ୍ୟଟକ ଖୁବ୍ ଆନନ୍ଦ ଅନୁଭବ କରିଥାନ୍ତି। ବକ୍ସିବାରୀ ଗାଁକୁ ଏବେ ଜନଗହଳିର ସୁଅ ଛୁଟୁଛି। ନୂଆବର୍ଷର ଆଗମନ ହେଉଥିବା ଯୋଗୁଁ ତୃପ୍ତି ସଫାରିରେ ଏବେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଭୋଜି ଭାତର ଆସର ତୃପ୍ତି ସଫାରିରେ ଏକ ଭିନ୍ନ ପରିବେଶ ସୃଷ୍ଟି କରୁଥିବା ବେଳେ ମନ ମୋହୁଥିବା ସୁନ୍ଦର ଆକର୍ଷଣୀୟ ପରିବେଶକୁ ପର୍ଯ୍ୟଟକମାନେ ମନଭରି ଉପଭୋଗ କରୁଛନ୍ତି। ଧାଡ଼ି ଧାଡ଼ି ହୋଇ ସୁନ୍ଦର ଭାବରେ ଫୁଲ ଗଛରେ ସଜା ହୋଇଥିବା ତୃପ୍ତି ସଫାରିରେ ବିଭିନ୍ନ ଗଛର ଗହଳି ମଧ୍ୟରେ ପରିପୂର୍ଣ୍ଣ ରହିଛି। ସତେକି ଜଣାପଡ଼ୁଛି ପ୍ରକୃତି ରାଣୀ ଏହି ତୃପ୍ତି ସଫାରିରେ ଓହ୍ଲାଇ ଆସି ନିଜର ମନଲୋଭା କାୟା ବିସ୍ତାର କରିଛି। ଏମିତି ଏକ ଶାନ୍ତ ସରଳର ନିର୍ମଳ ପରିବେଶରେ ଯିଏ ବି ଥରେ ଆସିଥାଏ ସହଜରେ ସେ ସ୍ଥାନ ଛାଡ଼ି ଯିବା ପାଇଁ ଇଚ୍ଛା ପ୍ରକାଶ କରିନଥାଏ। ଏମିତି ଏକ ସୁନ୍ଦର ପରିବେଶକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବର୍ଷ ସାରା ପର୍ଯ୍ୟଟକଙ୍କ ଆଗମନ ହୋଇଥାଏ। ଏହି ତୃପ୍ତି ସଫାରି ମଧ୍ୟରେ ସଭା ସମିତି ତଥା ବାହାଘର ବ୍ରତଘର କରିବା ପାଇଁ ମଧ୍ୟ ସୁବ୍ୟବସ୍ଥା ରହିଥିବା ଯୋଗୁଁ ସାଧାରଣ ଲୋକଙ୍କ ପାଇଁ ଅତି ଆପଣାର ହୋଇପାରିଛି ଏହି ତୃପ୍ତି ସଫାରି। କେନ୍ଦୁଝରରୁ ଦେବାନନ୍ଦ ମହାନ୍ତଙ୍କ ସହିତ କ୍ଷେତ୍ରବାସୀ ମହାନ୍ତଙ୍କ ରିପୋର୍ଟ, এবি ନ୍ୟୁଜ୍।